ନମସ୍ତେ ବନ୍ଧୁଗଣ। ଭାରତର ସ୍ୱାଧୀନତା ପୂର୍ବରୁ ହିଁ କିଛି ଅତି ଶିକ୍ଷିତ ଏବଂ ଅତି ଚାଲାକ ଲୋକ ଶବ୍ଦର ଭ୍ରମଜାଲକୁ ନେଇ ଆମ ସମାଜକୁ ବାଣ୍ଟିବାରେ ଲାଗି ପଡ଼ିଥିଲେ। ଏବେ ମଧ୍ୟ ଅଛନ୍ତି ସେଇମାନଙ୍କର ଚେଲା ଚାମୁଣ୍ଡା ଯିଏ ଅଛନ୍ତି, ସେଇ କାମରେ ସେ ଲିପ୍ତ ଅଛନ୍ତି। ଆଉ ସେଥିମଧ୍ୟରୁ ଗୋଟିଏ ଅତି ପ୍ରଚଳିତ ଶବ୍ଦ ହେଉଛି ଦଳିତ। ଦଳିତର ପୂର୍ବ ଶବ୍ଦ କ'ଣ ଥିଲା? ହରିଜନ। ହରିଜନ ଶବ୍ଦକୁ ସାମ୍ବିଧାନିକ ଭାବରେ କାହିଁକି ଗ୍ରହଣ କରାଯାଇନଥିଲା, ତାର ରହସ୍ୟ ସମସ୍ତେ ଜାଣିଛନ୍ତି। ଆଜି ମୁଁ ଖୋଲାଖୋଲି ଭାବରେ କହିଦେଉଛି ଯେ ତାଙ୍କର ମାନ୍ୟତା ହିସାବରେ ଯେଉଁମାନେ ଏଇ ମନଗଢ଼ା କାହାଣୀକୁ ଗଢ଼ିଲେ, ତାଙ୍କର କହିବା ହିସାବରେ ସେତେବେଳେ ଯେତେବେଳେ ଭାରତରେ ଅନେକ ପ୍ରାନ୍ତରେ ଅନେକ ମନ୍ଦିର ମାନଙ୍କରେ ଦାସୀ ପ୍ରଥା ଥିଲା, ଦେବଦାସୀ ପ୍ରଥା ଥିଲା, ସେତେବେଳେ ଦେବଦାସୀଙ୍କୁ ସବର୍ଣ୍ଣ ବ୍ରାହ୍ମଣ ମନ୍ଦିରର ପୂଜକମାନେ ଅସଦାଚରଣ କରୁଥିଲେ ଏବଂ ତାଙ୍କ ସହିତ ଅନୈତିକ ସମ୍ପର୍କ ସ୍ଥାପନ କରୁଥିଲେ କୁହାଯାଏ। ତାର କୌଣସି ପ୍ରମାଣ ନାହିଁ। ଏବଂ ତାଙ୍କର ଗର୍ଭରୁ ଯେଉଁ ସନ୍ତାନ ହେଲେ, ଛୁଆ ପିଲା ଯିଏ ବି ହେଲେ, ତାଙ୍କୁ ହରିଜନ ବୋଲି ନାଁ ଦିଆଗଲା, ଏମିତି କୁହାଯାଏ। କିଏ କୁହନ୍ତି? ସେଇମାନେ କୁହନ୍ତି ଯେଉଁମାନେ କି ସମାଜକୁ ବାଣ୍ଟିବାରେ ହିଁ ଲାଗିଛନ୍ତି। ଆଜି ପର୍ଯ୍ୟନ୍ତ ଏଇ ପ୍ରଥା ଚାଲିଛି। କିନ୍ତୁ ମୁଁ ପୂର୍ବରୁ ହିଁ ଗୋଟିଏ ଭିଡ଼ିଓ ବନେଇଥିଲି ହରିଜନ ବିଷୟକୁ ନେଇ, ଆଉ ତାର ଅର୍ଥ କ'ଣ, କୋଉଠୁ ଆସିଲା, ସବୁ ତଥ୍ୟ ମୁଁ ଦେଇଥିଲି। ଆଜି ଆଉ ଏକ କଥା କହିବି ଏଇ ଶବ୍ଦ ବିଷୟକୁ ନେଇ। ବାସ୍ତବିକ ହରିଜନର ଅର୍ଥ ମୁଁ ସେ ଭିଡ଼ିଓରେ କହିସାରିଛି। ମୋଟାମୋଟି ଭାବରେ କହିବାକୁ ଗଲେ ଦେବଦାସୀ ଏବଂ ବ୍ରାହ୍ମଣମାନଙ୍କର ଅନୈତିକ ସମ୍ପର୍କରେ ଯେଉଁ ଛୁଆ ଜନ୍ମ ହେଲେ ବା ଯେଉଁ ପିଲା ଜନ୍ମ ହେଲେ, ସେମାନଙ୍କୁ ହରିଜନ କୁହାଗଲା ଏବଂ ଏହା ଏକ ନିନ୍ଦନୀୟ ଘଟଣା। ବାସ୍ତବରେ କିଏ ତାର ମୂଳ ଉତ୍ସ ଆମେ ଏପର୍ଯ୍ୟନ୍ତ ଜାଣିନୁ, କିନ୍ତୁ ଆମକୁ କୁହାଯାଇଛି ଯେ ଦେବଦାସୀଙ୍କର ସନ୍ତାନ ହରିଜନ। ହରିଜନ ତ ଅର୍ଥ ଅଲଗା ଅଛି। ଆଚ୍ଛା, ହରିଜନ କଥା ଛାଡ଼ି ଦିଅନ୍ତୁ। ଯଦି ବାସ୍ତବିକ ବ୍ୟାକରଣ ଆଧାରରେ ଦେଖାଯାଏ, ଗୋଟିଏ ବ୍ରାହ୍ମଣ ଏବଂ ଗୋଟିଏ ଶୂଦ୍ର ସ୍ତ୍ରୀ କିମ୍ବା ଗୋଟିଏ କ୍ଷତ୍ରିୟ କିମ୍ବା ଅନ୍ୟ ବର୍ଣ୍ଣର ସ୍ତ୍ରୀ, ତାଙ୍କ ଔରସରୁ ଯେଉଁମାନେ ସନ୍ତାନ ଉତ୍ପତ୍ତି ହୁଅନ୍ତି, ସେମାନଙ୍କୁ କ'ଣ କୁହାଯାଏ? ବର୍ଣ୍ଣ ଶଙ୍କର କୁହାଯାଏ, ନା କି ହରିଜନ। ବୁଝିଲେ? ତାହେଲେ ହରିଜନ ପୁଣି କିଏ? ହରିଜନ ଆମେ ସମସ୍ତେ। ହରିଙ୍କର ଜନ ହରିଜନ, ବାସ୍। କିନ୍ତୁ ତଥାକଥିତ ବାମପନ୍ଥୀ ବିଚାରଧାରାର ମଣିଷ ଆମ ସମାଜକୁ କେବଳ ଭାଙ୍ଗିବାରେ ଲାଗିଛି ଏବଂ ତାଙ୍କର ଶବ୍ଦର ଭ୍ରମଜାଲରେ ପଡ଼ିଛନ୍ତି କିଏ? ଆମର ଏଇ ଦଳିତ ଭାଇ। ଦଳିତ ଭାଇମାନେ, you are absolutely trapped. ଏମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ନମସ୍ତେ, ଜୟ ଭାରତ।